ମଣିଷ ଶରୀରକୁ ସବୁ ପ୍ରକାର ଭିଟାମିନ୍ ଓ ମିନେରାଲ୍ସର ଆବଶ୍ୟକ ହୋଇଥାଏ। ଆମେ ଖାଇବା ଖାଦ୍ୟରୁ ଆମକୁ ଏସବୁ ମିଳିଥାଏ ଏବଂ ଏହି ଭିଟାମିନ୍ ଓ ମିନେରାଲ୍ସ ଆମ ଶରୀର ଗଠନରେ ସହାୟକ ହୋଇଥାଏ। ଆମ ଶରୀରକୁ ଉତ୍ତମ ଖାଦ୍ୟ ଦେଲେ ଆମ ସ୍ୱାସ୍ଥ୍ୟ ସୁସ୍ଥ ରୁହେ ଏବଂ ଆମ ସ୍ୱାସ୍ଥ୍ୟ ସୁସ୍ଥ ରହିଲେ ଆମ ମନ ଓ ପ୍ରାଣ ସୁସ୍ଥ ରୁହେ ଏବଂ ଆମ ଶରୀର ବଳବାନ ହୁଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ସୃଷ୍ଟି ହୁଏ ଏବଂ ରୋଗକୁ ନାଶ କରି ଆମ ଦେହକୁ ସୁରକ୍ଷା ଦିଏ। ବେଳେବେଳେ ଆପଣ ଅନୁଭବ କରିଥିବେ ଜ୍ୱର, ଥଣ୍ଡା, କାଶ ବା ଅନ୍ୟ ରୋଗ ଆପଣ ଆପେ ଆପେ ଭଲ ହୋଇଯାଇଥାନ୍ତି। ଏହା ହେଉଛି ରୋଗ ପ୍ରତିରୋଧକ ଶକ୍ତିର କମାଲ। ସେ ଆପଣଙ୍କ ଶରୀରରେ ପ୍ରବେଶ କରିଥିବା କ୍ଷତିକାରକ ଜୀବାଣୁ ଓ କୀଟାଣୁକୁ ଧ୍ୱଂସ କରି ମାରିଦେଇଥାଏ। ଆଜି ଆମେ ଭିଟାମିନ୍ ଏ ବିଷୟରେ ଜାଣିବା। ଅନ୍ୟ ସବୁ ଭିଟାମିନ୍ ପରି ଭିଟାମିନ୍ ଏ ମଧ୍ୟ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏହା ଶରୀରର ପ୍ରତିରକ୍ଷା ତନ୍ତ୍ରର କାର୍ଯ୍ୟରେ ସୁଧାର ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯାହାଦ୍ୱାରା କୌଣସି ସଂକ୍ରମଣ ସହ ଲଢ଼ିବାରେ ସାହାଯ୍ୟ ମିଳିଥାଏ। ଆସନ୍ତୁ ଜାଣିବା ଭିଟାମିନ୍ ଏ ଅଭାବଜନିତ ଲକ୍ଷଣ। ଅଠ ଫାଟିବା, ସ୍ୱଳ୍ପ ଦୃଷ୍ଟି ବା ଆଖିର ଦେଖିବା ଶକ୍ତି କମିଯିବା, ଥକାପଣ ଅନୁଭବ ହେବା ବା ହାଲିଆ ଲାଗିବା, ପିଲାର ଶାରୀରିକ ବିକାଶ ନହେବା, ଶ୍ୱାସନଳୀର ଉପର ଏବଂ ତଳ ଅଂଶରେ ସଂକ୍ରମଣ ହେବା, ଘା ଓ ଦେହର କ୍ଷତ ଜଲ୍ଦି ନ ଶୁଖିବା, ମୂତ୍ରାଶୟରେ ସଂକ୍ରମଣ ହେବା, ଏସବୁ ହେଉଛି ଭିଟାମିନ୍ ଏର ଅଭାବଜନିତ ଲକ୍ଷଣ। ତେବେ ଭିଟାମିନ୍ ଏ ଅଭାବରୁ କେଉଁ ସବୁ ରୋଗ ହୋଇଥାଏ ଜାଣିବା ଆସନ୍ତୁ। ଇମ୍ୟୁନିଟି ଦୁର୍ବଳ ହୋଇଯିବା, ଏନିମିଆ ହେବା, ଅନ୍ଧପଣରେ ଶିକାର ହେବା, ଶ୍ୱାସ ଅଙ୍ଗ ଗୁଡ଼ିକରେ ସଂକ୍ରମଣ ହେବା, ମୂତ୍ରନଳୀରେ ସଂକ୍ରମଣ ହେବା, ବର୍ତ୍ତମାନ ଜାଣିବା ଭିଟାମିନ୍ ଏ କେଉଁ ସବୁ ଜିନିଷରୁ ମିଳିଥାଏ। ହଳଦିଆ, ନାଲି ଏବଂ ସବୁଜ ପରିବାରୁ ମିଳିଥାଏ, ସବୁଜ ପତ୍ର ବା ଶାଗରୁ ମିଳେ, ଯେମିତି ପାଳଙ୍ଗ, ଗାଜର, କନ୍ଦମୂଳ, ଆମ୍ବ, ପାଚିଲା ଅମୃତଭଣ୍ଡା, ଅଣ୍ଡା, କମଳା ଏବଂ ବିଭିନ୍ନ ଫଳରୁ। ଏହି ସବୁ ଖାଦ୍ୟକୁ ନିଜର ଖାଇବା ସାରଣୀରେ ସାମିଲ କରି ପ୍ରତିଦିନ ଖାଇଲେ ଶରୀରରେ ଭିଟାମିନ୍ ଏର ବୃଦ୍ଧି ଘଟିଥାଏ ଏବଂ ଆପଣ ଶରୀରକୁ ବିଭିନ୍ନ ସଂକ୍ରମଣ ରୋଗରୁ ସୁରକ୍ଷା ଦେଇପାରିଥାନ୍ତି। ବନ୍ଧୁଗଣ, ଆଜିର ଅଧ୍ୟାୟ ଏତିକି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିଛି ତାହେଲେ ଆମକୁ ଉତ୍ସାହିତ ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତଳେ କମେଣ୍ଟ କରି ଜଣାନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।